समस्तै एकजुट हे जि गर्वे थोर जतिकैसी जिस केकि जनैदेखि गोट दिन जो आम थाए सोटाको आम पाँच वर्षले कन्भर्ट गरेको पाँच वर्ष जाक आमर दिन आमे कैफत मगु आपे आउ राजनीति जोटि सस्ताइन सब ठुज गरिदिन्छ य राजनीति हौ ଦୁଇ ମାସ ତିନି ମାସର ପରିଶ୍ରମର ଯେଉଁ ଏକ ବ୍ୟବସାୟ କହିଦିଆଇଛି ତାକୁ ଆମେ ବଦଳେଇବା ରାଜନୀତିକୁ ଆମେ ଗୋଟିଏ ଦିନର ନୁହେଁ ବରଂ ପାଞ୍ଚ ବର୍ଷ ଧରି ଲଗାତାର ସାଧନାର ଉତ୍କୃଷ୍ଟ ଭୂମି ତା ସହିତ ସେବାର ସର୍ବୋତ୍ତମ ମାଧ୍ୟମ ବୋଲି ପ୍ରମାଣିତ କରିବା ପୁନଃସ୍ଥାପିତ କରିବା ଏହା ଆମର ଲକ୍ଷ୍ୟ ହେବା ଦରକାର ଜୟ ଜଗନ୍ନାଥ ଜାଗ ଓଡ଼ିଶା ଜଗା ଓଡ଼ିଶାର ଆଉ ଏକ ଅଧ୍ୟାୟକୁ ଆପଣମାନଙ୍କୁ ପୁଣି ଥରେ ସ୍ଵାଗତ ଆପଣମାନଙ୍କୁ ଯେମିତି ମୁଁ ଆଗରୁ କହିଥିଲି উৎকলে নেতার নাই কিছু অর্থ উৎকল নেতা স্বয়ং জগন্নাথ সে মহাপ্রভু জগন্নাথ না নেই চি যে আপনার মানে নিজে দেখ ভাবে বর্তমান রাজনীতি কলুষিত হবার বর্তমান অনায়ত হয়ে যাই নীতি আদর্শ রাজনীতি আহ এসব পরে মধ্যে যদি জয় শ্রী রাম জয় জগন্নাথ কাহা মিছ সমস্ত সামনে রাখু কিছু ব্যক্তি সমর্থন করুক बिकप्प ना आउ व्यक्ति कि ताम राज्य आसि तु कथा छु तपाईँ जो कथा, जो कथा, जो कथा से समय एबे कि एक जे ए म काहीँक एउटीभरि समय जुगे जुगे रहिआसि जति बेला परिवर्तन पनि केही वि चेष्टा गरिन्छ त्यो एसबु सब शुवाकु पर्डि असम्भव सबै लागन्धकारमय सब दिग देखाए ସେଇ ଅନ୍ଧକାର ଭିତରେ ଆଶାର ଆଲୋକ ଦେଖାନ୍ତି କେବଳ ମହାପ୍ରଭୁ ଏବେ ସେଇଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ଆମ ଓଡ଼ିଶା ରାଜ୍ୟ ଗତି କରୁଛି ଗୋଟିଏ ଭଲ ଖବର ଯେ ସମସ୍ତଙ୍କ ମନ ଭିତରେ ସେ ଆଶା ଓ ଆଶଙ୍କା ରହିଛି କିଏ ସରକାର ଗଢିବ କଣ ହବ ନମ୍ବର କଣ ମୁଁ କିଛି ସମୟ ପାଇଁ ଦେଖୁଥିଲି ଏକ୍ଜିଟ୍ ପୋଲ ସେଥିରୁ ଯାହା ଚିତ୍ର ପାଇଲି ପ୍ରଥମ ଚିତ୍ର ଆପଣ ଜାଣନ୍ତୁ ଯେ ଲୋକସଭାକୁ ନେଇକି ଯୋଉ ଚିତ୍ର ରହିଲା ସେ ଚିତ୍ରରେ କୁହାଗଲା যে বিজেপি বহু ভালো প্রদর্শন করার যাচ্ছি বোধহয়ে পনেরর পাখা পাখি লোকসভা সিট ভারতীয় জনতা পার্টি পাইব বলে অনেকগুড়ে সংস্থা আকলন করন্দিঘোষ্ঠ টিভি বা সকাল সে এজেন্সি যেটা কুচ পাখা পাখি ছসন পাইব বিজেপি তো ইয়ে যে পার্থক্য রাষ্ট্র অসামঞ্জস্য রি তাহলে এইটা জনাই দিয়ে যে মোর ওড়িয়া ভাই ভী মানে বহুত সজাগ হলে সচেতন হলে তু তু আকলন কৰিব বা টকা মানি নাবা যে বিক্ৰি হৈ গলে সেইটা নুহে সেইপাই মা প্ৰভু জগন্নাথৰ নিকটেৰে মই কোটি কোটি প্ৰণাম অৰ্পণ কৰোঁ মই এই কথা এই কুঁচি আপোনবি নিজে খুচি হেব এই কথা শুনিলে যে দেখন্ত যমৰে জিতিব আজি নাৰা দৌলে আজি মহভুনৰ সমাপন্ন হৈছিল ଆଉ ବିପକ୍ଷ ବର୍ତ୍ତମାନ କହୁଛନ୍ତି ଯେ ଏଥର ନିର୍ବାଚନ ଲୋକେ ଲଢିଛନ୍ତି ଏଇ ଯୋଉ କଥା ଲୋକଙ୍କୁ ଶ୍ରେୟ ଦେବା ଏସବୁ ଗୋଟିଏ ଜିନିଷ ଜଣେଇ ଦେଉଛି ନିୟତିର ଇଚ୍ଛା ଆଗରେ କାହାର କିଛି କର୍ତ୍ତୃତ୍ୱ ନାହିଁ ମୁଁ ଦୃଢ ନିଶ୍ଚୟ ଅଛି ଯେ ପରିବର୍ତ୍ତନ ହବ ଆଉ ମହାପ୍ରଭୁଙ୍କର କୃପାରେ ହବ ମୋର ଭୋଟର ଭାଇ ଭଉଣୀ ମାନେ ଯେଉଁ ୟଙ୍ଗ ଜେନେରେସନ ଅଛନ୍ତି ଆଉ ଯୋଉମାନେ ବୁଦ୍ଧିଜୀବୀ ଯାହାଙ୍କ ଭିତରେ କେଉଁଠି ନା କେଉଁଠି ଟିକେ ମାନବିକତା ବଞ୍ଚି ରହିଛି ସେଇମାନଙ୍କ ପାଇଁ ହେଇପାରେ କିନ୍ତୁ ଏହା ସମ୍ଭବ ତେଣୁ ଯଦି ସରକାରରେ ପରିବର୍ତ୍ତନ ଘଟେ ମୁଁ ଖାଲି ଏତିକି କହିବି ସେ କେବଳ ଆଉ କେବଳ ମହାପ୍ରଭୁଙ୍କର କୃପା ପାଇଁ ଦୟା ପାଇଁ ଆଉ ଏ ଜାତି ପାଇଁ ତାଙ୍କର ଯେଉଁ ଟିକେ କୃପା ଦୃଷ୍ଟି ଅଛି ଆମକୁ କ୍ଷମା କରିକି ସେ କୃପା କରିଛନ୍ତି କ୍ଷମା ଏଇଥିପାଇଁ କହୁଛି ଲୋଭରେ ବଶବର୍ତ୍ତୀ ହୋଇ ଅନ୍ଧ ଭାବରେ ଯେଉଁଭଳି ଭାବରେ ଆମେ ସବୁ କିଛି ଦେଖିକି ବି ନ ଦେଖିଲା ଭଳି ବିକ୍ରି ହୋଇଯାଉଛୁ ମୁଣ୍ଡକୁ ବିକ୍ରି କରି ଗଣତାନ୍ତ୍ରିକ ମୂଲ୍ୟବୋଧକୁ ଭୁଲି ଏକ ଦାସତ୍ୱକୁ ସ୍ୱୀକାର କରି ନେଇଛୁ ସେଥିପାଇଁ ମୁଁ କହୁଛି ମହାପ୍ରଭୁ ଏଥିପାଇଁ ଆମକୁ କ୍ଷମା କରି ଆମକୁ ଠିକ ମାର୍ଗରେ ନେବେ ବୋଲି ମୋର ଆଶା ଆଉ ନେଇଛନ୍ତି ବୋଲି ଏବେ ପରିବର୍ତ୍ତନର ସ୍ୱର ଟିକେ ଶୁଣାଯାଉଛି ପ୍ରଥମ କଥା କହିବି বিজে ডি দলক দেখন্তু আপোনাৰ যি দৰ্পে হতলংকা আপোন যা দৰ্প ৰখু মাপ্ৰভুক মিছ কৈছে ক্ষমা প্ৰাৰ্থনা কৰো আৰু দলক সজাড়িব লাগে আপোনাৰ শহে কোডি বি আচন নি আচন্তু কিন্তু যদি নীতি ভ্ৰষ্ট হৈ যিতিকি বি আপোনাৰ হাৰি যা মই কহা বিজেপি ଦଳକୁ ଓଡ଼ିଶା ବିଜେପି ଏସ୍ପେସିଆଲି ଦେଖନ୍ତୁ ଯଦି ବି ବିଜୟ ଆପଣଙ୍କୁ ମିଳୁଛି ଇଏ କେବଳ ଓ କେବଳ ମହାପ୍ରଭୁଙ୍କର କୃପା ଓ ଦୟା ସେ ସଦ୍ବୁଦ୍ଧି ଦେଇଛନ୍ତି ଆମ ଭଳି ଭୋଟର ଭାଇ ଭଉଣୀମାନଙ୍କ ମନରେ ସେଥିପାଇଁ ଆମେ ପରିବର୍ତ୍ତନ କଥା ଭାବିପାରିଛୁ ଆଉ ଯଦି ବି ଆମେ ଭାବିଛୁ ମୋ ଭଳି ଭୋଟର ଭାଇ ଭଉଣୀ ଯେଉଁମାନେ ବି ଅଛନ୍ତି ୟଙ୍ଗ ଜେନେରେସନ୍ ଅଛନ୍ତି ଶିକ୍ଷିତ ଅଛନ୍ତି ସେ କେବଳ ଭୋଟ୍ ଯଦି ଦେଇଛନ୍ତି କଂଗ୍ରେସକୁ ବା ବିଜେପିକୁ ଏଥିପାଇଁ ଦେଇନାହାନ୍ତି ଯେ ଆପଣ ବହୁତ ଯୋଗ୍ୟ ବୋଲି ଏଥିପାଇଁ ଆମେ ଦେଇଛୁ ପରିବର୍ତ୍ତନ ଅତ୍ୟନ୍ତ ଆବଶ୍ୟକ ସେ ପରିବର୍ତ୍ତନ ଆଣିବା ପାଇଁ ଆମ ପାଖରେ ଅନ୍ୟ କୌଣସି ବିକଳ୍ପ ନାହିଁ ତେଣୁ ଆମେ ଏହି ବିକଳ୍ପକୁ ବାଛିଲୁ ଯେ ହଁ କେହି ତ ଜଣେ ଆସନ୍ତୁ ଏ ବ୍ୟବସ୍ଥାର ପରିବର୍ତ୍ତନ ହେଉ ଯାହାଫଳରେ ଗୋଟିଏ ଏମ୍ଏଲ୍ଏ ବା ଏମ୍ପି ଆଉ ମନ୍ତ୍ରୀଙ୍କର যোনা বি ৰমান সেইটোক বঞ্চি কৰি ৰো সেইপাই আমি ভোট দেছোঁ পৰিৱৰ্তন পাইওা বিজেপি দলৰ মুখিয়া যেতিবলে নোৱাৰ দিল্লীৰু অনেক থৰ আনা কৰোঁ যে আমাৰ এই গোটেই সন্ধিয়াৰে বা আচন কালি কাণ্ডিডেট লিষ্ট আছিল যাব আৰু লিষ্ট আছে নৰং সেনেকুৱা ପ୍ରି ପୋଲ ଆଲାଏନ୍ସ ଟେବୁଲ୍ ଉପରେ ବସନ୍ତି ସେହି ଦଳ ସହିତ ଯିଏ ଆମ ଓଡ଼ିଶାକୁ ଲୁଟି ଚାଲିଛନ୍ତି ଜଣେ ଅଫିସର ରାଜନୀତି କରି ଏ ଓଡ଼ିଶାକୁ ସମ୍ପୂର୍ଣ୍ଣ ବ୍ୟୁରୋକ୍ରାଟାଇଜେସନ୍ କରିସାରିଲେଣି ସେହିଭଳି ବ୍ୟକ୍ତିତ୍ୱଙ୍କ ସହିତ ବସି ଯେତେବେଳେ ଟେବୁଲ ଉପରେ ଡିସାଇଡ କରୁଛନ୍ତି ଓଡ଼ିଶାର ଭାଗ୍ୟ ପୁଣି ସେହି ଦଳ ସହିତ ଯେଉଁ ଦଳ ସ୍ୱାମୀ ଲକ୍ଷ୍ମଣାନନ୍ଦଙ୍କର ହତ୍ୟା ପରେ ତାକୁ ରାଜନୈତିକ ରୂପ ଦେଇ ବିଜେପିକୁ গইঠা মারিদিলে দুই হাজার ন মশায় তথাপি এ দল অপেক্ষা করে ছ সাত দিন ধরে চলে ডিসকশন পুঁ তা গুজব কজা কুড়া অনেবল চিফ মিনি তথাপি এ দল সভা শেষে কে যে আমি প্রত্যাখ্যান কলু তা অফর কু এসব কিছু জনাই দিয়ে রাজনীতি অধিকা মহত্ব রাখে আমার রাজ্য হিত অপেক্ষা ରାଜ୍ୟର ହିତ କଥା ଭାବିଥିଲେ ଆପଣ ବିରୋଧୀରେ ରହି ମଧ୍ୟ ତାଙ୍କୁ କୌଣସି ବି ଭୁଲ କାମ କରିବାକୁ ନା ସୁଯୋଗ ଦେଇଥାନ୍ତେ ବରଂ ତାଙ୍କର ଏହି କଳା କାରନାମାରେ ରୋକ ଲଗାଇବାରେ ସଫଳ ହୋଇଥାନ୍ତେ କିନ୍ତୁ ଆପଣ ସେଇଭଳି ବ୍ୟକ୍ତିତ୍ୱଙ୍କ ସହିତ ସେଇଭଳି ଦଳ ସହିତ ଯେତେବେଳେ ପ୍ରିପୋଲ ଆଲାଏନ୍ସ କଥା ଭାବି ପାରୁଛନ୍ତି ଅନେକ ଦିନ ଧରି ସଭା ଶେଷରେ ଆପଣ ନିଷ୍ପତ୍ତି ନେଉଛନ୍ତି ନାହିଁ ଏକା ଲଢ଼ିବେ ଇଏ ଜଣେଇ ଦିଏ যে আপন চরিত্র কোটি না কোটি দাগ অনেক কহিলি যে আমি অত্যন্ত খুশি হয়ে জীব নাহি যে বিজেপি যদি সরকার গঠন্তি। বরং আমি সজাগ হয়ে রাখবা আবশ্যক মহাপ্রভুঙ্ শ্রীচরণে আমি প্রার্থনা করিবা দরকার যে তাঁর কৃপা দৃষ্টি পড়িজেপি কু সদ্মার্গ দেখি করেই দি তাঙ্ক নেতা বিশেষ করে আমার ধামনগরের বি সে যে যুবনেতৃত্ব অর্ষ পাখা পাখি জন বিধায়ক রতামনগর মডেল কথা কুহতি বিজয়ের সম্ভাবনার প্রশ্ন কু সে যেত অতি দৃঢ়তার সহিত এমি উত্তর দিকে যেটাকে মতো দুঃখ দিয়ে আমি গোটিয়ে টর্ম কমপ্লিটলি নজিতুণু এই প্রকার কথাবার্তা কোটি না কোটি ব্যক্তিগত ভাবে মতো আঘাত দিয়ে যদিও মুখে সমর্থন করে। भोट वि दिन एउटा ए भोट बीजेपी को नथिला ए भोट नथिला बरंग ए भोट थिला आशा जोटा परिवर्तन भोट मोर थिला, जो दल ए सरकार र केजय र स्वाद चाखु आवश्यक से विरोध आसन बसि थरे आसन थरे को आसन्तु आउ पांच वर्ष परे कि ए नुहेँ ଏସବୁ କହିବା ପଛରେ ମୋର ଉଦ୍ଦେଶ୍ୟ କେବଳ ଗୋଟିଏ ଯେ ସମୟ ଆସିଯାଇଛି ମହାପ୍ରଭୁଙ୍କୁ ଆମେ ସମସ୍ତେ ପ୍ରାର୍ଥନା କରିବା ଯେ ପରିବର୍ତ୍ତନ ଅବଶ୍ୟ ଘଟୁ ଯେଉଁଭଳି ଭାବରେ କେହି ଆକଳନ କରିପାରୁନାହାନ୍ତି କେତେ ଆସନ ଆସିବ ବିଧାନସଭାରେ ଇଭେନ୍ ଇଫ୍ ସେଇ ସକାଳ ନନ୍ଦିଘୋଷଟି ବି ଦେଖଉଛି ଶହେ ସତର ଆସନ ବିଜେଡି ପାଇବ ଏ ନିଶ୍ଚିତ ଭାବରେ ମତେ ତ କଷ୍ଟ ଦେବ କାରଣ ଏହା ଯେ ଆପଣ ଯେତେବେଳେ ଭୁଲ ଜିନିଷ କରି କରି ଚାଲିଥିବେ ଆପଣ ଯେଉଁ ରାସ୍ତାରେ ଚାଲୁଛନ୍ତି ସେ ନିଶ୍ଚିନ୍ତ ଭାବରେ ଏକ ଆଦର୍ଶ ରାସ୍ତା ନୁହେଁ ତ ସେଥିରେ ଯଦି ଆପଣଙ୍କୁ ମୋହର ପରେ ମୋହର ମିଳି ଆପଣଙ୍କ କାମକୁ ତାରିଫ କରାଯାଉଛି ପ୍ରଶଂସା କରାଯାଉଛି ଏ ବିନାଶ ଆଡ଼କୁ ନେଉଛି ମୁଁ ଏ ସତ୍ସାସ ରଖିକି ଏଇଥିପାଇଁ ମୁଁ କହିଲି ଯେ ଯେକୌଣସି ଦଳ ବି ସରକାରକୁ ଆସନ୍ତୁ ସେମାନେ ସତ୍ମାର୍ଗରେ ଚାଲନ୍ତୁ ମିଛ କମ୍ କୁହନ୍ତୁ ମଦ ମାଂସ আিতি অন্তত পক্ষে উপদ্ৰৱ কৰো নাই আত্মবিশ্বাস দেখাটো নাই কাহিনা মোৰ নজৰৰে যি বি দল চৰকাৰ গ'ল বিজেপি বা বিজেডি এনে জগন্নাথৰ না নেবা যোগ্য নুহুতি আপোনালোক কেনা ৰাজনীতিৰে আচিকি হি ভাল কৰিহে আপোন ন আচন্তু আনীতি যদি আছোঁ হাৰন্তু সৎ মার্গে চাল থার প্রয়াস তো অন্তত পক্ষে করত দুঃখ লাগে বিজু পটনাকর পুত্র নবীন বাবু বর্তমান তাঁর টাচুকু এত তু নিয়ে আসছেন বোধ হে পয়সা মদ মাংস বিনা সে নিজেবি গোটি নির্বাচন জিতি ন পারে এই বা্তবতা অনেক ব্যক্তিবিশেষ ম কথা গ্রহণ ন করে পার কিন্তু এই মোৰ ব্যক্তিগত মত কিন্তু আপোন নিজে বিত কণ জাতি সেইপাই মই কয়ি মহাপ্ৰভুকৰ আশীৰ্বাদ সমস্ত ৰো যে আমি অনেডিক্টেবল হৈ যায় সেইভাৱে সমস্তে ভাৱতু যে এই জাতি সুপ্ত হৈ যায় কিন্তু আমি উঠি চাৰিলে এইটা জানেইদিয়ে এগিট পোল ভিতৰত বিভেদতা নিশ্চিতভাৱে মই গোটেই কথা কয়ি

जे तनर प्रक्रिया निर्वाचन हो वा बा निर्वाचन बाहेक हो हु। आडमिनस्ट्रेसन हो एक्जिक्युटिभ लेजिसलेटिभ अर जुडिसियरी सबुठी आमे जो भी लिमिटेशन रहिछि से लिमिटेशन भित्र रहि आमे जो भी लक्ष्मण रेखा हम रहिछि से लक्ष्मण रेखा भित्र रहि आमे नागरिकर कर्तव्य निर्वाह समस्त एकजुट हे आउँ जि गर्वे थोर जितिकि जिसि जे खालि यतिकि जनैदे गोटे दिन जो आम थाए सो पाँच वर्षले कन्भर्ट गरेको पाँच वर्ष जाक आमर दिन आमे कैफत माग्नु आपे आउ राजनीति जोटि शस्ता गरिदिन्छ राजनीति सबुठु सहज गरिदिन्छ य राजनीति हौ दुई मास तिन मास र परिश्रम र जो एक व्यवसाय गरिदि बदल राजनीतिको आमे गोट दिन र नुहेँ पांच वर्ष धरी लगातार साधन भूमि ता सहित सेवार सर्वोत्तम माध्यम बोली प्रमाणित पुनस्थित गर्दा दरकार रह नमस्कार जय जगन्नाथ